ରାସ୍ତାକଡ଼ରୁ ଅଚେତ ଅବସ୍ଥାରେ ନାବାଳିକା ଉଦ୍ଧାର। ମାଲକାନଗିରି ମାଥିଲି ଥାନା ସିଙ୍ଗାଲ ବେଛା ମୁଖ୍ୟ ରାସ୍ତାକଡ଼ରୁ ଉଦ୍ଧାର। ଗୋଡ଼ ହାତ ଓ ପାଟିରେ କପଡ଼ା ବାନ୍ଧି କେହି ଦୁର୍ବୃତ୍ତ ନାବାଳିକାଙ୍କୁ ରାସ୍ତାକଡ଼ରେ ଫୋପାଡ଼ି ଦେଇଛି। ରାସ୍ତାରେ ଯାଉଥିବା ଲୋକମାନେ ପ୍ରଥମେ ନାବାଳିକାଙ୍କୁ ଅଚେତ ଅବସ୍ଥାରେ ପଡ଼ିଥିବାର ଦେଖି ମାଥିଲି ଥାନାକୁ ଖବର ଦେଇଥିଲେ। ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ନାବାଳିକାଙ୍କୁ ଉଦ୍ଧାର କରି ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲା। ନାବାଳିକାଙ୍କୁ କିଏ ଏଠାରେ ଫୋପାଡ଼ିଛି ତାହା ଜଣାପଡ଼ିନି। ନାବାଳିକାଙ୍କ ଚେତା ଫେରିବା ପରେ ପୂରା ଘଟଣା ଜଣାପଡ଼ିବ ବୋଲି ପୁଲିସ୍ କହିଛି।